ଜଗନ୍ନାଥ ସତ୍ୟତିକେଶନ ବ୍ଲଗ୍ରେ ଆଉ ଗୋଟେ ନ୍ୟୁ ଫ୍ରେଶ୍ ଭିଡ଼ିଓକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ତ ସାଙ୍ଗମାନେ ଚାଲନ୍ତୁ ଆଜିର ବ୍ଲଗ୍କୁ ଷ୍ଟାର୍ଟ କରିବା। ଆଜିର ବ୍ଲଗ୍ ରହିବ ଟିକେ ଆଧ୍ୟାତ୍ମିକ ଉପରେ ରହିବ। ଆକ୍ଚୁଆଲି ଆମର ମଉସା ମାଉସୀ ଯାଇଛନ୍ତି, ଆମର ଯେଉଁ ପୁରା ଗାଁରୁ ଯାଇଛି ଆମର ତୀର୍ଥ ବସ୍, ପାଖାପାଖି 50-60 ଜଣ ଯାତ୍ରୀଙ୍କୁ ନେଇକି ତ ତୀର୍ଥ ବସ୍ ଯାଇଛି ଆମର ପଶ୍ଚିମ ଭାରତ ଅଭିମୁଖେ ଯାତ୍ରା କରିଛନ୍ତି। ଆଉ ତ ସେ ଯେଉଁ ତୀର୍ଥ ଭ୍ରମଣ କରିଛନ୍ତି ତ ତାର କିଛି ସେ ଭିଜୁଆଲ ବି ଉଠାଇଛନ୍ତି, ମୋତେ କିଛି ଭିଜୁଆଲ ପଠାଇଛନ୍ତି। ତ ଆପଣମାନଙ୍କୁ ମୁଁ ସେଇ ଏଇ ଚ୍ୟାନେଲରେ ଏବେ ସେ ଭିଜୁଆଲ ଟିକେ ଦେଖାଇବି। ଆଉ ତ ଏବେ ଜଷ୍ଟ ଟ୍ରେଲର ଦେଖିବେ। ତ ଟୋଟାଲ ପୁରା ପଶ୍ଚିମ ଭାରତର ଟୋଟାଲ ଯେତକ ପର୍ଯ୍ୟଟନ କ୍ଷେତ୍ର ରହିଛି ତ ମଉସା ଆମର କ୍ୟାମେରା ନେଇଛନ୍ତି, ସବୁ ଜାଗା କ୍ୟାପଚର କରିକି ଆଣିକି ତାକୁ ଏଡିଟିଂ କରିକି ଦେଲେ ମୋର ଏଇ ଚ୍ୟାନେଲରେ ଅପଲୋଡ଼ ହେବ, ଆପଣ ଦେଖିପାରିବେ। ତ ଏବେ ଟ୍ରେଲର ଦେଖନ୍ତୁ। ତ ହାଲକା ଫୁଲକା ମୁଁ ଆପଣଙ୍କୁ ଛୋଟିଆ ଛୋଟିଆ ପର୍ଯ୍ୟଟନ ସ୍ଥାନ ଟିକେ ଦେଖାଇଦେବି। ତ ଟୋଟାଲ ଭିଡ଼ିଓ ଆପଣ ଏଇ ଚ୍ୟାନେଲରେ ଦେଖିପାରିବେ, ଖୁବ୍ ଜଲ୍ଦି ଏଇ ଚ୍ୟାନେଲରେ ଆସିବ ସେ ଭିଡ଼ିଓଟି। ତ ଚାଲନ୍ତୁ ଏବେ ସେ ଭିଡ଼ିଓଟିକୁ ଷ୍ଟାର୍ଟ କରିବା। ଆଉ ସେ ଭିଡ଼ିଓଟିକୁ ପୁରା ଟୋଟାଲ ଆମର ମଉସା ହିଁ ସୁଟିଂ କରିଛନ୍ତି, ଆଉ ସେଠି ମୋର କିଛି ଭୂମିକା ହିଁ ନାହିଁ। ଆଉ ମୁଁ ଖାଲି ଜଷ୍ଟ ଇଣ୍ଟ୍ରୋ ଆଉଟ୍ରୋ, ମୋର କେବଳ ଏତିକି ଭୂମିକା। ଆଉ ତ ଆପଣ ଯଦି ଦେଖନ୍ତୁ ମୋ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରୁନାହିଁ ତାହେଲେ ତଳେ ଦେଇଥିବା ସବସ୍କ୍ରାଇବ୍ ବଟନ୍ଟିକୁ ପ୍ରେସ୍ କରି ସବସ୍କ୍ରାଇବ୍ କରିକି ରଖନ୍ତୁ। ଟୋଟାଲ ପଶ୍ଚିମ ଭାରତର ସାରା ପର୍ଯ୍ୟଟନ କ୍ଷେତ୍ର ଏଇ ଚ୍ୟାନେଲରେ ଆପଣ ଖୁବ୍ ଜଲ୍ଦି ଦେଖିପାରିବେ। ତ ଚାଲନ୍ତୁ ଆଜିର ଭିଡ଼ିଓଟାକୁ ଷ୍ଟାର୍ଟ କରିବେ। ଛତିଶଗଡ଼ ମଧ୍ୟପ୍ରଦେଶ ଅମରେଶ୍ୱର ମହାଦେବ ମନ୍ଦିର। ଏହା ହେଉଛି ଦ୍ୱାରକାଧୀଶ ମନ୍ଦିର। ମନ୍ଦିର ବେଢ଼ାର ବାହାର ପଟରେ ଆମେ ଅଛୁ, ଭିତରକୁ ମୋବାଇଲ ପ୍ରବେଶ କରିବା ନିଷିଦ୍ଧ, ତେଣୁ ବାହାରେ ରହି ଫଟୋ ଉତ୍ତୋଳନ କରାଯାଉଛି। ମୁଁ ଜଣ ଜଣଙ୍କର ସମସ୍ତଙ୍କର ପରିଚୟ ବାକି ବି ଦେବେ। ହଁ ହ୍ୟାଲୋ, ଆପଣ କୋଉଠୁ ଆସିଛନ୍ତି କୁହନ୍ତୁ। ଆଜ୍ଞା, ମୁଁ ଆସିଛି ମାହାଙ୍ଗା, କଟକ ଡିଷ୍ଟ୍ରିକ୍ଟର ମାହାଙ୍ଗାରୁ। ଆଚ୍ଛା ଠିକ୍ ଅଛି, ଆପଣ କ'ଣ କରୁଛନ୍ତି ଏବେ? ମୁଁ ଭେଟନାରୀ ସର୍ଭିସ କରିଥିଲି, ରିଟାୟାର କରିଯାଇଛି। ଏଇ ଯୋଉ ପଶ୍ଚିମ ପ୍ରଦେଶକୁ ବୁଲି ଆସିଛନ୍ତି, କେମିତି ଲାଗୁଛି? କେମିତି? ଖୁବ୍ ଭଲ ଲାଗୁଛି। ଯାହା ଏଇ ଚାରିଧାମ ଭିତରୁ ଆମେ ବର୍ତ୍ତମାନ ଏଇ ଗୋଟିଏ ଧାମ ଦ୍ୱାରକା, ପଶ୍ଚିମ ଭାରତରେ ଗୋଟିଏ ଧାମ ଦ୍ୱାରକା ଆମେ ଏଠି ପାଦ ପକେଇକି ଏଇ ଧାମରେ ଆମେ ନିଜକୁ ପବିତ୍ର ମନେ କରୁଛୁ। ଧନ୍ୟବାଦ। ଆଚ୍ଛା, ଆପଣ କୋଉଠୁ ଆସିଛନ୍ତି? ମୁଁ ଆସିଛି କଟକ ଜିଲ୍ଲା ମାଙ୍ଗା ଥାନା ବାଲିଚନ୍ଦ୍ରପୁର ପାଖ ଗାଁ ପଣସପୁରରୁ। ଏଇ ଯୋଉ ଭ୍ରମଣ କରିବା ଉଦ୍ଦେଶ୍ୟରେ ଆପଣ ବାହାରିଥିଲେ, କେମିତି ଆପଣଙ୍କୁ ଲାଗୁଛି? ବହୁତ ଭଲ ଲାଗୁଛି। ମୋର ସମୁଦି ମୋତେ ଡାକିବାରୁ ମୁଁ ତାଙ୍କୁ ସମୁଦ ସନ୍ଧ୍ୟାରେ ଆସିଛି। ମୁଁ ଜଣେ ରିଟାୟାର୍ଡ ପୋଲିସ ଅଫିସର, ତେଣୁ ମୋତେ ବହୁତ ଭଲ ଲାଗିଛି। ଧନ୍ୟବାଦ ଗଲା ପରେ। ଆଜ୍ଞା, ଆପଣ କ'ଣ କରୁଛନ୍ତି? ମୁଁ ହାଇସ୍କୁଲ ଅବସରପ୍ରାପ୍ତ ସଂସ୍କୃତ ଶିକ୍ଷକ। ଆଜ୍ଞା, ମୁଁ କେନ୍ଦ୍ରାପଡ଼ା ଜିଲ୍ଲା ଓଡ଼ିଶା ପ୍ରଦେଶରୁ ଆସିଛି। ଯାହା ହଉ, ମୋର ଚାରିଧାମ ଭିତରୁ ଇଏ ଶେଷ ଧାମ, ପଶ୍ଚିମ ଭାରତ ବୁଲି ଆସିଛି। ଆଉ ଏଠି ବର୍ତ୍ତମାନ ଦ୍ୱାରକାରେ ମୁଁ ଅବତୀର୍ଣ୍ଣ ହୋଇଛି, ଯାହାର କିଛି ଅବର୍ଣ୍ଣନୀୟ। ଠିକ୍ ଅଛି, ଠିକ୍ ଅଛି। ନୀଳାଦ୍ରିନାଥମ ଜଗତାବଧିସମ କିଦଂଶ ରୂପମ ଶରଣୈକ ନାଥମ ଶ୍ରୀନୀଳ ଗୋତ୍ରାଧିପତିଂ ବରେଣ୍ୟମ ସୁରେନ୍ଦ୍ର ବନ୍ଦ୍ୟଂ ପ୍ରଣତୋସ୍ମି ନିତ୍ୟମ ସଶଙ୍ଖ ଚକ୍ରମ ସକ୍ରୀଟ କୁଣ୍ଡଲମ ସପିତ ବସ୍ତ୍ରଂ ସରସିରୁ କ୍ଷଣମ ସହାର ବକ୍ଷ ତଳକ ଉସ୍ତୁବ ଶ୍ରିୟଂ
नमामि विष्णुम शिरसा चतुर्भुजम मु सेई द्वारकाधीश जे कि जगतर नाथ तांको मु प्रणाम करूची एवं से समस्तंकर कल्याण मंगल विधान करंतु आम समस्तंकर यात्रा श्रेय शुभंकर थैंक यू आपन को दस्तुति मु राजनगर निर्वाचन मंडली रो केरडागड़ ग्राम रु आछी आज्ञा मो ग्राम टी बाया बाबा अंक नामाचार्य बाया बाबा अंक जन्मस्थली रो ग्राम ठीक अछि आ मु चारिधाम बुली शेष करिछि यहा पूर्णी पंचम थरे रे उपस्थित आइछि मते एते आनंद लागुछि जे मु भावुछि मो जीवनटा धन्य हे थैंक यू आज्ञा कोंतु आपन को बेस्ट छथि मो ना हेमंत कुमार पंडा मु लिंगीपुर भुवनेश्वर आछि मु जने रिटायर्ड बैंक ऑफिसर आज्ञा मु चतुर्दा धाम विषय ଭିତରୁ ଏ ଯୋଉ ଦ୍ୱାରକା ଧାମ ଏଟା ପ୍ରଥମ ଥର ପାଇଁ ଆସିଛି ଏହାର ଅନୁଭୂତି ଅବର୍ଣ୍ଣନୀୟ ଠିକ ଅଛି ଧନ୍ୟବାଦ ଆପଣଙ୍କୁ ଭଲ ଲାଗୁଛି ତ ଥ୍ୟାଙ୍କ ୟୁ ବହୁତ ଭଲ କୁହନ୍ତୁ ଆପଣ କେଉଁଠୁ ଆସିଛନ୍ତି ମୁଁ ରାଜନଗର ହରିହରପୁରରୁ ଆସିଛି ଆଜ୍ଞା ବନବାସୀ ହାଇସ୍କୁଲ ଗୋପାଳପୁର ରିଟାୟାର୍ଡ ହେଡ଼ମାଷ୍ଟର ଆଜ୍ଞା ଆଉ ମୋର ଏଟା ତୃତୀୟ ଧାମ କେଉଁଠୁ ଆସିଛନ୍ତି ଧନିଆପଡ଼ା ଗ୍ରାମ ମହାକାଳପଡ଼ା ବ୍ଲକ ଆପଣଙ୍କୁ ଆସିବା ଦ୍ୱାରା କେମିତି ଲାଗୁଛି କେମିତି ଭଲ ଲାଗୁଛି ମୁଁ ଚାରିଥର ଆସିଲେଣି ଉତ୍ତର ଦକ୍ଷିଣ ଭାରତ ପଶ୍ଚିମ ଆଉ ଏଥର ଦ୍ୱାରିକା ଆସିଛି ଭଲରେ ମଧ୍ୟ ଖାଇବା ପିଇବା ସୁଚାରିତ କମିଟି ଚାଲିଛି ଧନ୍ୟବାଦ ଥ୍ୟାଙ୍କ ୟୁ ଆଉ ସେପଟେ କିଏ ଆସ ମା ତମ ଘର କୋଉଠି କୁହ ଭଲ ଟିକେ ଟିକେ କୁହ ଘର କେମିତି ଆସୁଛ କେମିତି ଭଲ ଲାଗୁଛି ଭଲ ଲାଗୁଛି ତ ଖାଇବା ପିଇବା କେମିତି ହଉଛି ଠିକ ଅଛି ଧନ୍ୟବାଦ ନା କଣ କୁହ କୋଉଠୁ ଆସିଛ ପମ୍ପାଳ କେମିତି ଲାଗୁଛି ଆଚ୍ଛା ଠିକ ଅଛି ଆପଣ କୋଉଠୁ ଆସିଛନ୍ତି ପାରାଦ୍ୱୀପ କେମିତି ଲାଗୁଛି କେମିତି ଆସି ଭଲ ଲାଗୁଛି ଭଲ ଲାଗୁଛି ଆଉ ଆଗରୁ କେବେ ଆସିଥିଲେ ଏଇଟା ପ୍ରଥମ ଯା ହଉ ଧନ୍ୟବାଦ ଆପଣ କୋଉଠୁ ଆସିଛନ୍ତି କୁହନ୍ତୁ କେନ୍ଦ୍ରାପଡ଼ା ବସ୍ ଆଗରୁ କେବେ ଆସିଛନ୍ତି ଯା ହଉ ବହୁତ ଧନ୍ୟବାଦ ତାପରେ ଏ ଯୋଉ ସଂସ୍ଥାଟି ଚାଲିଛି କେମିତି କଣ ଭଲ ଚାଲିଛି ତ ଭଲ ଚାଲିଛି ଭଲ ଚାଲିଛି ବାବା ଆପଣ କୋଉଠୁ ଆସିଛନ୍ତି କୁହନ୍ତୁ ଭଲ ହବ ଏଇ ଯୋଉ ବର୍ତ୍ତମାନ ଆପଣ ଦେଖିଛନ୍ତି ଆଗରୁ କେବେ ଆସିଥିଲେ ଆଗରୁ ଆମେ ଏମିତି ବସ୍ରେ ଆସିଲୁ ଉଡ଼ା ଟ୍ରେନ୍ରେ ବୁଲିଛୁ ଠିକ ଅଛି ଠିକ ଅଛି ଏଇ ଯୋଉ ବର୍ତ୍ତମାନ ଆପଣ ଆସି ପହଞ୍ଚିଛନ୍ତି ଏଇ ଯୋଉ ବୁଲି ଛାଡ଼ିଲେ ଯେତେ ଜାଗା ଆପଣଙ୍କୁ କେମିତି ଲାଗୁଛି ଠିକ ଅଛି ଧନ୍ୟବାଦ ଆପଣ କୋଉଠୁ ଆସିଛନ୍ତି ଅସୁବିଧା କିଛି ହଉଛି ଧନ୍ୟବାଦ ମା ଆପଣ କୋଉଠୁ ଆସିଛନ୍ତି କେନ୍ଦ୍ରାପଡ଼ା ଆଗରୁ କେବେ ଆସିଛନ୍ତି ଭଲ ଲାଗୁଛି ତ ଏଇ ଯାତ୍ରା ଆପଣଙ୍କୁ ଭଲ ଲାଗୁଛି ତ ଆଚ୍ଛା ଧନ୍ୟବାଦ କୁହନ୍ତୁ ଆପଣ କୋଉଠୁ ଆସିଛନ୍ତି କେମିତି ଲାଗୁଛି ଭଲ ଲାଗୁଛି ଏବେ ଆପଣଙ୍କର ଆଉ ରହଣି କେତେ ଦିନ ଅଛି ଆଚ୍ଛା ଆଠ ଦିନ ଏଇ ଯୋଉ ବର୍ତ୍ତମାନ ଏଇ ଦ୍ୱାରିକରୁ ବର୍ତ୍ତମାନ ଆପଣ ଯାଉଛନ୍ତି କଣ ଜ୍ୟୋତିର୍ଲିଙ୍ଗ ଦର୍ଶନ କରିବା ପାଇଁ ତ ଏ କେତେବେଳେ ଫେରିବ ପୁଣି ଏ ଗାଡି କେତେବେଳେ ଫେରିବ ଚାରିଟା ହେଇଯିବ ଆଉ ଆଚ୍ଛା ଠିକ ଅଛି ଧନ୍ୟବାଦ ଆପଣଙ୍କ ନାଁ କଣ କୁହନ୍ତୁ କୈଳାସ ବଳବନ୍ତରେ ଆପଣଙ୍କ ଘର ମଧୁରଗୁଣ୍ଡ ମଧୁରଗୁଣ୍ଡ ଆପଣ ଜାଗରୁ କେବେ ଆସିଛନ୍ତି ଆଗରୁ ମୋର ତିନି ଧାମ ପାଇଥିଲା ଇଏ ଚାରି ଧାମ ପାଇଯିବ ଏଇ ଥରକ ଯାହା ହଉ ଧନ୍ୟବାଦ କୁହନ୍ତୁ ଆପଣ କୋଉଠୁ ଆସିଛନ୍ତି ଠିକ ଅଛି ଠିକ ଅଛି ଧନ୍ୟବାଦ କୁହନ୍ତୁ ଆପଣ କୋଉଠୁ ଆସିଛନ୍ତି କେନ୍ଦ୍ରାପଡ଼ା ଜିଲ୍ଲା ମାର୍ସାଙ୍ଗାଇରୁ ଆସିଛି ଆପଣ କୋଉଠୁ ଆସିଛନ୍ତି ଆମର କେନ୍ଦ୍ରାପଡ଼ା ଡେରାବସି ବ୍ଲକର ଆଜ୍ଞା ଛୋଟି ପଞ୍ଚାୟତର ଗୁଣପୁର ଗ୍ରାମ ଆଜ୍ଞା ମୋର ଏଥର ହଉଛି ପଞ୍ଚମ ଆଜ୍ଞା ଚାରିଧାମ ଶେଷ ଧାମ ଏଟା ଆଚ୍ଛା ଆଚ୍ଛା ବୁଲା ବୁଲିବା ଆପଣଙ୍କର କେମିତି ଭଲ ହେଇଛି ତ ସବୁ ଭଲ ହଉଛି ତ ରୋଷେଇବାସ ଆପଣଙ୍କର କଣ କେମିତି ହଉଛି ଆଉ ସବୁ ଭଲ ହଉଛି ଆଉ ସବୁ ସେ ମନ୍ଦିର ଡିସିପ୍ଲିନ କହିବେ ଠିକ ଅଛି ଧନ୍ୟବାଦ ଧନ୍ୟବାଦ କୁହନ୍ତୁ ଆପଣ କୋଉଠୁ ଆସିଛନ୍ତି ତୁଳସୀ କ୍ଷେତ୍ର ଇଚ୍ଛାପୁରରୁ ଆସିଛି ଆଜ୍ଞା କେମିତି ଲାଗୁଛି ଆପଣ ଏଠିକି ଆସିବା ଦ୍ୱାରା ଲାଗୁଛି ଆଗରୁ ଆସିଥିଲେ ତିନି ଧାମ ବୁଲିଥିଲି ଆଜ୍ଞା ଆଜ୍ଞା ଶେଷ ଧାମ ଏଠିକି ଆସିଛି ଧନ୍ୟବାଦ ଲାଗୁଛି ଧନ୍ୟବାଦ ମାଉସୀ ଆପଣ କୋଉଠୁ ଆସିଛନ୍ତି
ଆପଣ ଗାଁ କଣ କୋଉ ଗାଁ କୋଉ ଜାଗା ଗାଁ ହଉଛି କେରଡ଼ାଗଡ଼ ଆଚ୍ଛା ଏଠି ଯୋଉ ବୁଲି ଆସୁଛନ୍ତି ଭଲ ଲାଗୁଛି ତ ଆପଣ ଏଇ ଯୋଉ ଶୋଇ ଶୋଇ ଆସିଛନ୍ତି ନା ନାଇଁ କୋଉଠି ବସୁଛନ୍ତି ନାଇଁ ସମ୍ପୂର୍ଣ୍ଣ ନେଇଛନ୍ତି ଶୋଇବା ପାଇଁ ଜାଗା ଟିକେ ଆପଣଙ୍କ ପୁରା ନେଇଛନ୍ତି ରିଜର୍ଭ କରିଛନ୍ତି ତୃତୀୟ ଧାମ ସରିଲା ଚତୁର୍ଥ ଧାମ ଆଗାମୀ ବର୍ଷ ଚେଷ୍ଟା କରିବୁ ଆଉ ଠିକ ଅଛି ଭଲ ଲାଗୁଛି ତ ବହୁତ ଭଲ ଆଉ ଆପଣଙ୍କର ଆପଣମାନଙ୍କ ସାଙ୍ଗରେ ମିଶିକି ବହୁତ ଖୁସି ଲାଗୁଛି ଆପଣଙ୍କ ସହିତ ଆଉ କୋଉ ମାନେ ଆସିଛନ୍ତି ଆପଣଙ୍କ ପାଖକୁ କେତେ ଜଣ ଆମ ପାଖରେ କେହି ନାହାନ୍ତି ଆମେ ସବୁ ମିଶିମାସି ଆଚ୍ଛା ଆପଣ ଯେମିତି ଆସିଛନ୍ତି ଆମେ ସେମିତି ଆସିଛୁ ଠିକ ଅଛି ଠିକ ଅଛି ଆପଣ କୋଉଠୁ ଆସିଛନ୍ତି ମୁଁ ଆଜ୍ଞା ନିକିରେଇ ଥାନା ଆମର ଆଚ୍ଛା ମୋ ଘର ନିକିରେଇ ମୁଁ ବହୁତ କୋଉ ଜିଲ୍ଲା ଜିଲ୍ଲା ହଉଛି କି ଆମର କେନ୍ଦ୍ରାପଡ଼ା ଠିକ ଅଛି ଆଗରୁ ଆସିଥିଲେ ଆଗରୁ କେବେ ଯାଇଛନ୍ତି କେବେ ଏଠିକି ଆସିନି ପୁରୀ ଅନ୍ୟ ଧାମ ଯାଇଥିଲି ଏଇଟା ମୋର ଶେଷ ଜୀବନର ଏଇଟା ଦେଖା ଆପଣ ମାନଙ୍କ ସାହାଯ୍ୟରେ ମୁଁ ଆଇଲି ମୁଁ ବହୁତ ବୃଦ୍ଧ ଲୋକ ଖୁସି ଲାଗୁଛି ତ ଖୁସି ଏତେ ହଉଛି ସେ କଥା ନ କହିବା ଆଉ ଯୋଉ ଖାଦ୍ୟପେୟ କେମିତି ହଉଛି ଖାଦ୍ୟପେୟଟା ଭଲ ଠିକ ଅଛି ତ ଆଚ୍ଛା ହଉ ଠିକ ଅଛି କୁହନ୍ତୁ ପରିଚୟ ଦିଅନ୍ତୁ ମୋ ନାଁ ନୃସିଂହ ପ୍ରଧାନ ଆଜ୍ଞା ଆଜ୍ଞା ମୋର ଗ୍ରାମ ବିଜୟନଗରା ଆଜ୍ଞା ମୁଁ ମହାକପଡ଼ା ବ୍ଲକ ନିର୍ବାଚନ ମଣ୍ଡଳୀରୁ ଆସିଛି ଠିକ ଅଛି ଜିଲ୍ଲା କେନ୍ଦ୍ରାପଡ଼ା ଆମର ଅଶୋକ ଭାଇ ବଡ଼ ଭାଇ ଆମକୁ ଆଣିଛନ୍ତି ଆଚ୍ଛା ତାଙ୍କ ପ୍ରସାଦରେ ଆମେ ଏ ତୀର୍ଥ ଦର୍ଶନ କଲୁଣି ତିନି ଜାଗା ଆଚ୍ଛା ଆଉ ଖାଇବା ପିଇବା ସବୁ ଭଲ ଆମେ ତାଙ୍କୁ ନିବେଦନ କରୁଛୁ ଯେ ଆଉ ଥରେ ଆମକୁ ଆଣନ୍ତୁ ଦକ୍ଷିଣ ଭାରତ ଆଉ ଆମେ ଏମାନଙ୍କ କଥା ଦେଖି ଆଚାର ବ୍ୟବହାର ଆମର ଭାଇମାନେ ସବୁ ବଡ଼ ସାନ ଭାଇମାନେ ସବୁ ଭାଇ ଭଉଣୀ ଅଛନ୍ତି ମା ମାଉସୀ ଏମାନଙ୍କ ଶ୍ରଦ୍ଧାରେ ଆମେ ଶାନ୍ତିରେ ଅଛୁ କୁହନ୍ତୁ ସାର୍ ଆପଣ କଣ ଅର୍ଗାନାଇଜ୍ କରୁଛନ୍ତି ତ କେତେ ବର୍ଷ ହେଲା ଆସିଲେଣି ତିରିଶ ବର୍ଷ ହେଲା ଆପଣ ଆସିଲେଣି ଏମିତି ସବୁ ପ୍ରତ୍ୟେକ ଜାଗାରୁ ଆପଣ ଲୋକମାନଙ୍କୁ ଆଣିକି ଆସୁଛନ୍ତି କେମିତି କଣ ଲୋକମାନେ ଆସୁଛନ୍ତି କେମିତି କଣ ଆପଣଙ୍କ ଆଚ୍ଛା ଧନ୍ୟବାଦ ଏଇଭଳି ଆପଣଙ୍କ ସବୁବେଳେ ଲୋକମାନଙ୍କ ସହିତ ଆସନ୍ତୁ ଏବଂ ଆପଣ ଭଲ ଭାବେ ଲୋକମାନଙ୍କର ମୁଁ ଦାୟିତ୍ୱ ବୁଝି ସେମାନଙ୍କର କଥା ବୁଝନ୍ତୁ ଏବଂ ଭବିଷ୍ୟତରେ ଆପଣ ବି ପୁନର୍ବାର ଆସନ୍ତୁ କୁହନ୍ତୁ ଆପଣ କୋଉଠୁ ଆସିଛନ୍ତି ମହାକପଡ଼ା ବ୍ଲକର ପାଟଳିଗଙ୍ଗ ଗ୍ରାମର ଅବସରପ୍ରାପ୍ତ ହାଇସ୍କୁଲ ପ୍ରଧାନ ଶିକ୍ଷକ ଆଚ୍ଛା ଆଚ୍ଛା ଆମେ ଅବସର ଜୀବନରେ ଟିକେ ଆଧ୍ୟାତ୍ମିକ ଚିନ୍ତାଧାରା କରିବା ପାଇଁ ଏବଂ ବିଭିନ୍ନ ପର୍ଯ୍ୟଟନ କେନ୍ଦ୍ର ପରିଦର୍ଶନ ପାଇଁ ଏଇ ତୀର୍ଥଯାତ୍ରାରେ ଆସିଛୁ ଏବଂ ଏହା ଆମ ମନକୁ ଆନନ୍ଦ ଦେବା ସଙ୍ଗେ ସଙ୍ଗେ ମାନସିକ ଶାନ୍ତି ମଧ୍ୟ ଆନନ୍ଦ ବହୁତ ଖୁସି ଅଛି ଆଚ୍ଛା ସାର୍ ଆପଣ କୁହନ୍ତୁ କୋଉଠୁ ଆସିଛନ୍ତି ମୁଁ ଗଞ୍ଜକିଶୋର ସ୍ୱାଇଁ ଜଣେ ଅବସରପ୍ରାପ୍ତ ଶିକ୍ଷକ ଆମ ଘରଟା ମାର୍ସାହି ବ୍ଲକର କଲ୍ଲପାଟଣାର ଗୋପେଇ ଗାଁରେ ମୁଁ ଅବସର ପରେ ଏହି ତୀର୍ଥଯାତ୍ରା ଗାଡ଼ିରେ ଭାଇ ଭଉଣୀମାନଙ୍କ ସହିତ ଷଷ୍ଠ ଥର ପାଇଁ ଆସିଛି ଏବଂ ଚାରିଧାମ ବୁଲିସାରିଲା ପରେ ଅତିରିକ୍ତ ମାନସିକ ଶାନ୍ତି ଲାଭ କରିବା ପାଇଁ ମୁଁ ଏଥର ପୁଣି ଭାଇ ଭଉଣୀମାନଙ୍କ ସହିତ ଆସିଛି ଏଠି ଅତି ସୁଖମୟ ଜୀବନଯାପନ କଲା ଭଳି ଲାଗୁଛି ସଂସାର ଜଞ୍ଜାଳରୁ ମୁକ୍ତ ହୋଇ ଆଗକୁ ଆଗକୁ ଆଗେଇ ଯିବା ପାଇଁ ଅବଶିଷ୍ଟ ଜୀବନ କଟେଇ ଦେବା ପାଇଁ ଇଚ୍ଛା କରି ଏଇ ଭାଇ ଭଉଣୀମାନଙ୍କ ସହିତ ସମୟ ବିତାଉଛି ଏବଂ ଆଜିକି ଦଶ ଦିନ ହୋଇଗଲା ଘରୁ ଆସିଲୁଣି ଆହୁରି ଆଠ ଦିନ ମଧ୍ୟ ଏଠାରେ ରହିବୁ ଏମାନଙ୍କ ସହିତ ମିଳିମିଶି ଏ ଯେଉଁ ରୋଷେଇଆ ଭାଇ ଭଉଣୀମାନେ ଅଛନ୍ତି ସେ ଆଉ ଆମର ଯେ ପରିଚାଳକ ମଣ୍ଡଳୀ ଅଛନ୍ତି ସେମାନେ ଖୁବ୍ ଉତ୍ତମ ଭାବରେ ଆମମାନଙ୍କ ତତ୍ତ୍ୱ ବୁଝୁଛନ୍ତି ତେଣୁ ଆମେ ସେଥିପାଇଁ ଭାରି ସେମାନଙ୍କ ପାଖରେ ଆମେ ଆସି କେନ୍ଦ୍ରାପଡ଼ା ଜିଲ୍ଲା ରାଜକନିକାରୁ ବାଘବୁଦା ଗ୍ରାମରୁ ଆସିଛୁ ଆମେ ତୃତୀୟ ଥର ଯାଇଛୁ ଏଟା ହଉଛି ଚତୁର୍ଥ ଥର ଏଉଠୁ ଗଲେ ଆମେ ଆସୁଛୁ ଆମ ଭଲ ମନ୍ଦ ସବୁ ଭଲ ବୁଝୁଛନ୍ତି ଆଉ ସବୁକେ ତାଙ୍କ ସହିତ ଆମର ବି ଭଲ ଅଛି ଆମର ଯେଉଁ ସବୁ ଭାଇ ଭଉଣୀ ଭଲ ମନ୍ଦ ଯେଉଁମାନେ ଆସୁଛନ୍ତି ଆମେ ବି ଶାନ୍ତିରେ ଅଛୁ ମେଳା ଯାହା ହେଇ ଚଳୁଛୁ ଯାହା ହଉ ବହୁତ ବହୁତ ଧନ୍ୟବାଦ ଆପଣଙ୍କର ଜୀବନ ଶୁଭମୟ ହଉ ଏବଂ ଯାତ୍ରା ସଫଳମୟ ହଉ ବର୍ଷାଘାଇ ବ୍ଲକ କେନ୍ଦ୍ରାପଡ଼ାର ବର୍ଷାଘାଇ ବ୍ଲକ ମାନତ୍ରୀ ଗ୍ରାମରୁ ମୁଁ ଆସିଛି ଯେହେତୁ ମୁଁ ରିଟାୟର୍ଡ ହେଡ଼ମାଷ୍ଟର ଆଦର୍ଶ ପଞ୍ଚାୟତ ହାଇସ୍କୁଲ ଦଶିପୁର ଯେହେତୁ କିଛି ଦର୍ଶନ ଅନୁସାରେ ବ୍ରହ୍ମ ସତ୍ୟ ଜଗତ ମିଥ୍ୟା ତେଣୁ ଯେହେତୁ ପୁରୀ ଆମ ଘର ପାଖ ତେଣୁ ଦର୍ଶନ କରିବା ପାଇଁ ଦୁଇଟା ଧାମ ମୋର ସରିଲା ଆଉ ଦୁଇଟା ଧାମ ନିଶ୍ଚିତ ଭାବରେ ଦର୍ଶନ କରିବି ବୋଲି ଆଶା ଅଛି
যাও এমানু সেটা সে বেশি বেশি ধন্যবাদ আমি গরু বাঘৌদা গ্রামর আসিছু আমি তৃতীয় থর যাই যেটা হচ্ছে চতুর্থ থর আচ্ছা এউটু গলে আমি আসছু আমি ভালো মত সব ভালো বুঝুচন্তি আর সবকে তাঙ্ক সেটা আমার কি ভালো আছে আমার যে সব ভাই ভোনি ভালো মত যে মান আছেন আমি তো শান্তি রছি মে আজ আই চলছু যাও বহুত বহুত ধন্যবাদ আপনাদের জীবন শুভময় হোক এবং যাত্রা সফলময় হোক মানুষ আপনাদের আসছতি ମନ୍ଦିର ସବୁ ଦେବାଦେବୀ ଦର୍ଶନ କଲେଣି ବହୁତ ଭଲ ଲାଗୁଛି ଭଗବାନଙ୍କ ଦୟାରୁ ଦ୍ୱିତୀୟ ଥର ଆସିକିରି ଦର୍ଶନ ପାଇଁ କୁହନ୍ତୁ ଆପଣ କୋଉଠି ଆସିଛନ୍ତି ଆଗରୁ ଆସିଛନ୍ତି ଆପଣ ଆଗରୁ ଦ୍ୱିତୀୟ ଥର ଏଇଟା ତୃତୀୟ ଥର ଆଚ୍ଛା ଆଚ୍ଛା କେମିତି ଲାଗୁଛି ଭଲ ଲାଗୁଛି ଆପଣ ଲୋକମାନଙ୍କ ସାଙ୍ଗରେ ଆସିଛୁ ଆମକୁ ଭଲ ଲାଗୁଛି ବୁଲିବାଲି ସବୁ ଥ୍ୟାଙ୍କ ୟୁ ଥ୍ୟାଙ୍କ ୟୁ ଧନ୍ୟବାଦ ହ୍ୟାଲୋ କୁହନ୍ତୁ ଆପଣ କେଉଁଠୁ ଆସିଛନ୍ତି ମୁଁ ମାର୍ସାଇରେ ଆସି ଚରଣ ମହାପାତ୍ର ଆଜ୍ଞା କେତେ ଥର ଆସିଲେଣି ଆଗରୁ ଆଗରୁ ଆସିଛନ୍ତି କେମିତି ଲାଗୁଛି ଆପଣଙ୍କୁ ଯାତ୍ରା ଆପଣଙ୍କୁ କେମିତି ଲାଗୁଛି ସରିଲାଣି ଆଚ୍ଛା ଆଚ୍ଛା ଯାହା ହଉ ଆପଣଙ୍କଠାରୁ ଏ କଥା ଶୁଣି ବହୁତ ଭଲ ଲାଗିଲା ଏବଂ ପୁଣି କିଭଳି ଭାବରେ ଆଗାମୀ ଯୋଉ ଅନୁଷ୍ଠାନ ଆପଣଙ୍କର ଶୁଭମୟ ହବ ସେଥିପାଇଁ ମୁଁ ଆପଣଙ୍କୁ ପ୍ରଶଂସା କରୁଛି ସାର୍ ଆପଣ କୁହନ୍ତୁ ଆପଣ କୋଉଠୁ ଆସିଛନ୍ତି ମୁଁ ରାଜେନ୍ଦ୍ର ସିଂ ଅବସରପ୍ରାପ୍ତ କର୍ମଚାରୀ ଆଜ୍ଞା ଏଇ ଯାତ୍ରା ମୋର ଅତୀବ ସୁଖଦ ଅନୁଭୂତି ଯାହା ହଉ ଆପଣଙ୍କ ଠାରୁ ଏ କଥା ଶୁଣିଲା ପରେ ବହୁତ ଭଲ ଲାଗୁଛି ଏବଂ ସମସ୍ତେ ଆସିଥିବାରୁ ବହୁତ ବହୁତ ଖୁସି ଆମ ଘର କେନ୍ଦ୍ରାପଡ଼ା ଜିଲ୍ଲା ଆଉ ଗୁରୁଦିଆ ଗ୍ରାମ ଆଚ୍ଛା ଆଉ ଚାରି ଧାମ ମୋର ହେଇଗଲା ଆଉ ଦକ୍ଷିଣ ଧାମ ଆଉ ଟିକେ ଚେଷ୍ଟା କରି କହୁଛନ୍ତି ଦକ୍ଷିଣ ଧାମ ଯିବା ଲାଗୁଛି କେମିତି ଭଲ ଲାଗୁଛି ସମସ୍ତେ ମିଶିକି ଏ କଥା ଶୁଣି ବହୁତ ଭଲ ଲାଗିଲା ଏବଂ ଚଳପଥ ଶୁଭମୟ ହଉ କୁସୁମିତ ହଉ ସମସ୍ତେ ମଙ୍ଗଳ ଭଲରେ ରୁହନ୍ତୁ କୁହନ୍ତୁ ଆପଣ କୋଉଠୁ ଆସିଛନ୍ତି କୁହନ୍ତୁ ମୁଁ ଧନଞ୍ଜୟ ସାହୁ ଆଜ୍ଞା ସାଲେପୁର ବ୍ଲକର ଦେଉଳି କାନପୁର ଗ୍ରାମର ବାସିନ୍ଦା ଆଚ୍ଛା ଆଚ୍ଛା ଅବସର ଚାକିରି ଜୀବନର ଅବସର ପରେ ଆଜ୍ଞା ମୁଁ ଶାସ୍ତ୍ରୀକ ଏଇ ନାରାୟଣୀ ଟ୍ରାଭେଲ୍ସ ଦ୍ୱାରା ପରିଚାଳିତ ଏ ଯେଉଁ ଚାରିଧାମ କାର୍ଯ୍ୟକ୍ରମକୁ ଏଇ ଧାମରେ କମ୍ପ୍ଲିଟ୍ କରିଛି ଆଚ୍ଛା ଆଚ୍ଛା ଆଉ ଯାତ୍ରା ଅତ୍ୟନ୍ତ ଆନନ୍ଦଦାୟକ ମୋର 50 ଜଣ ଆନୁମାନିକ 50 ଜଣ ସହଯାତ୍ରୀଙ୍କ ସହିତ ମୁଁ ଯେଉଁ ଯାତ୍ରା କରିଛି ଯାତ୍ରାକୁ ସଫଳ ଅନୁଭବ କରିଛି ଏହା ଅତ୍ୟନ୍ତ ଆନନ୍ଦମୟ ମୁଁ ମୋର ସ୍ତ୍ରୀକୁ ଧରି ଏ ଯେଉଁ ଯାତ୍ରା କାର୍ଯ୍ୟକ୍ରମରେ ଭାଗ ନେଇଛି ଆଜ୍ଞା ତାହା ମୋତେ ଅତ୍ୟନ୍ତ ଆଧ୍ୟାତ୍ମିକ ସୁଖ ଦେବା ସହିତ ଅତ୍ୟନ୍ତ ଆନନ୍ଦଦାୟକ ହେଇଛି ମୁଁ ଆଶା କରୁଛି ଏଇ ଚାରିଧାମ କମ୍ପ୍ଲିଟ୍ କରିସାରିଲା ପରେ ଆସନ୍ତା ଥର ମଧ୍ୟ ପଞ୍ଚମ ଥର ପାଇଁ ପୁଣି ସାର୍ ଆପଣ କୋଉଠୁ ଆସିଛନ୍ତି କବିନ ସ୍ୱାଇଁ କେନ୍ଦ୍ରାପଡ଼ାରୁ ଆସିଛି ଆଜ୍ଞା ମୁଁ ଶସ୍ତ୍ରୀ ଆସିଛି ଆଜ୍ଞା ଏଇ ଧାମକୁ ଆସିବାରେ ମୋତେ ବହୁତ ଆନନ୍ଦ ଲାଗୁଛି ଆଜ୍ଞା ଏବଂ ସମସ୍ତଙ୍କ ସାଙ୍ଗରେ ସମ୍ବନ୍ଧ ରକ୍ଷା କରିଛନ୍ତି ମୋତେ ବହୁତ ଖୁସି ଏବଂ ସମ୍ବନ୍ଧ ମାନଙ୍କର ବହୁତ ଧନ୍ୟବାଦ ମ୍ୟାଡ଼ାମ କୋଉଠୁ ଆପଣ ଆସିଛନ୍ତି ମୁଁ କେନ୍ଦ୍ରାପଡ଼ାରୁ ଆସିଛି ମୋର ତିନିଧାମ ପୁରୁଣା ଯାଇଥିଲା ବହୁତ ଆଶା ଥିଲା ଦ୍ୱାରିକା ଆସିବା ପାଇଁ ଆଜି ମୋର ସେ ଆଶା ସମ୍ପୂର୍ଣ୍ଣ ହୋଇଛି ମୁଁ ଏତେ ଆନନ୍ଦିତ ଅଛି ଯେ ସେ କଥା ମୁଁ ବର୍ଣ୍ଣନା ବି କରିପାରୁନି ବହୁତ ଖୁସି ଅଛି।